ସାମ୍ନାକୁ ଆସିଲା ଶୋଷର ବିକଳ ଚିତ୍ର। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନୀ ମଣ୍ଡଳୀରେ ଲୋକେ ଡହଳ ବିକଳ। ତିରିଶ ପରିବାର ପାଣି ପାଇଁ ହନ୍ତସନ୍ତ। ସାମ୍ନାକୁ ଆସିଲା ଶୋଷର ବିକଳ ଚିତ୍ର, ତାହା କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଖୋଦ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନୀ ମଣ୍ଡଳୀରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସରକାରରେ ଥାଇ ମଧ୍ୟ ନିଜ ନିର୍ବାଚନୀ ମଣ୍ଡଳୀକୁ ସଜାଡ଼ି ପାରିନାହାନ୍ତି ମନ୍ତ୍ରୀ। ଆମେ କହୁଛୁ ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତ ଖିରିଖିଆ ଆଦିବାସୀ ସାହିର କଥା। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ କଷ୍ଟରେ ଅଛନ୍ତି ଏହି ଗ୍ରାମବାସୀ। ଗୋଟିଏ ନଳକୂପ ଅଛି କିନ୍ତୁ ବାହାରୁନି ପାଣି, ଟ୍ୟାପ୍ ବି ଲାଗିଛି କିନ୍ତୁ ପାଣି ଆସୁନି। ଗ୍ରାମର ମହିଳାମାନଙ୍କୁ ବରା ଡେକ୍ଚି ଧରି ମାଇଲ ମାଇଲ ଯିବାକୁ ପଡ଼ୁଛି, ଆଉ ଏହି ଦୂଷିତ ପାଣିକୁ ପିଇବାକୁ ପଡ଼ୁଛି ଏମାନଙ୍କୁ। ଏହି ବହିଯାଉଥିବା ନାଳ ପାଣି ହିଁ ଏମାନଙ୍କ ପାଇଁ ପାଲଟିଛି ସାହାରା। ଏହି ନାଳରେ ନିତ୍ୟକର୍ମ ସହ ଲୁଗା ଧୋଇବା, ଗାଧୋଇବା ଏବଂ ଶୌଚ ବି ଏମାନେ ହୋଇଥାନ୍ତି, କିନ୍ତୁ ଏହି ଦୂଷିତ ପୋଚରା ପାଣିକୁ ପିଇବା ପାଇଁ ବାଧ୍ୟ ହେଉଛନ୍ତି ଏହି ଆଦିବାସୀ ପରିବାର। ସେଇ ଜୁର ପାଣି ପିଉଛୁ, ସେଇ ଜୁର ପାଣିରେ ଗାଧୋଉଛୁ, ସେଇଠି ଲୁଗାପତା ସଫା ହେଉଛି, ଆମର ବହୁତ ଅସୁବିଧା ହେଇଯାଇଛି। କ'ଣ ଆଉ କରିବୁ, ଆମେ ତ କିଛି ନାହିଁ, ସରକାର ନ ରହିଲା ଭଳି ଆମେ ଜାଣୁଛୁ। ଆଉ ସେଇଥିରେ ଗାଧୋଉଛୁ, ସେଇଥିରେ ପିଉଛୁ, ସେଇଥିରେ ପ୍ୟାଣ୍ଟ ସାର୍ଟ ସଫା କରୁଛୁ, ସବୁ ଜ୍ୱରରୁ ଟ୍ୟାପ୍ ନାହିଁ, ପାଣି ଆସୁନି। ତେବେ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ ଫଳ ଶୂନ। ଝରଣା ନାଳ ପାଣି ପିଇ ଛୋଟ ଛୋଟ ପିଲାମାନେ ଏବଂ ବୟସ୍କ ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ତେବେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ପାଣି ପାଇଁ ବିଭିନ୍ନ ଯୋଜନା କାହିଁକି ଏଠାରେ କାମ କରୁନି ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଖୋଦ ସମବାୟ ମନ୍ତ୍ରୀଙ୍କ ପଞ୍ଚାୟତରୁ ଏଭଳି ଦୃଶ୍ୟ ଆସିବା ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ଆଠଗଡ଼ ଉପଖଣ୍ଡ ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଅଧିକାରୀ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ନଳକୂପ ବସେଇଛନ୍ତି, ସେ ଯେଉଁ ନଳକୂରେ ଲୁଏଲ ଯିଏ ପାଣି ବାହାରୁଛି, ଆମେ ଜୁର ପାଣି ପିଉଛୁ, ପାଣି ତ ଆସୁଛି ବୋଲି ଆସୁଛି, ଆମର କୂଅ ନାହିଁ, ଛୁଆ ନାହିଁ, ଆଉ ସେଇ ବର୍ଷା ପାଣି ଆମେ ଖାଉଛୁ, ଏଇ ବଣରୁ ଆଉଛି ବର୍ଷା ପାଣି ଖାଉଛୁ, ବର୍ଷା ପାଣିରେ ଆମେ ଗାଧୋଉଛି, ସବୁ ଗା ପା ହେଉଛି, ରୋଗ ଫୋଗ ହେଉଛି। ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, କିନ୍ତୁ ବଦଳୁନି ଆଦିବାସୀ ବସ୍ତିର ଚିତ୍ର। ଏ ଚିତ୍ର କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏ ହେଉଛି ଆଠଗଡ଼ ନିର୍ବାଚନ ମଣ୍ଡଳୀ ଗୋବରା ପଞ୍ଚାୟତ ଖିରିଖିଆ ଆଦିବାସୀ ପଲ୍ଲୀର। ଆଜି ପର୍ଯ୍ୟନ୍ତ ସରକାର ତାଙ୍କ ପାଖରେ ପାନୀୟ ଜଳ ଯୋଗାଇ ଦେବାରେ ଅସମର୍ଥ। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର, ଆଠଗଡ଼ ପ୍ରଶାସନ ଏମାନଙ୍କ ନିକଟରେ କେବେ ଯୋଗାଉଛନ୍ତି ପିଇବା ପାଣି। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।